सेकुंड एथर अभिनय करथवा समस्त चरित्र होची काल्पनिक काहाक बेंग करी हमर उद्देश्य न एहा केवल मनोरंजन भित्तिक दया करी केही देह को नेबेनी यदि किछ भूल होय थाय दया करी क्षमा करिवे। ଓଡ଼ିଶା ଷ୍ଟେଟ୍ରେ ଅଛି। ବର୍ତ୍ତମାନ ଆମର ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ପଟ୍ଟନାୟକ ସହିତ ଭେଟ କରିବା। ସେ ଆମର କହିଥିଲେ ଏଇ ଲୋକେସନ ଲୋକ କୋଉଠି ଅଛନ୍ତି ତାଙ୍କୁ ଯାଇ ଖୋଜିବାକୁ ପଡିବ। ସେଇଠି ଗଲା ପରେ ତାଙ୍କ ପାଖରୁ ଆମର ଷ୍ଟାର୍ଟ ହବ। ଏଇଠି ଏଇ ଯୋଉ ଆମର ଇଏ ଶିମିଳିପାଳ ଅଭୟାରଣ୍ୟ ସେଠି ଆଜି ଆମ ସହିତ ବୁଲିବେ ମାନ୍ୟବର ନୂଆ ପଟ୍ଟନାୟକ। ଆସନ୍ତୁ ଯିବା। ମୋଳିଆ ସାର୍ଟ ରେ ପିନ୍ଧିକି ଆସିବାର କାରଣ କଣ? ଜଙ୍ଗଲ କୁ ଆସିଛନ୍ତି ବୁଲାବୁଲି କରିବା ଜଙ୍ଗଲ ବୁଲି ମତେ ନିଜେ ସଫା କରିବାକୁ ପଡୁଛି। ଆସନ୍ତୁ ଯିବା ଶିମିଳିପାଳ ଜଙ୍ଗଲ ବୁଲିବା। ଆଉ ମିଷ୍ଟର ପଟ୍ଟନାୟକ, ମୁଁ କଣ ଶୁଣିଥିଲି ଆମର ଶିମିଳିପାଳ ଜଙ୍ଗଲରେ କିଛି ଦିନ ପୂର୍ବରୁ ନିଆଁ ଲାଗିଯାଇଥିଲା, ଭୀଷଣ ନିଆଁ ଲାଗିଯାଇଥିଲା। ଆଉ ଏ ସବୁ କଣ ଏମିତି ପୋଡିକି ଏମିତି ହେଇଛି? ଆଉ ଏ ନିଆଁ ଲାଗି ଯାଇଥିଲା ଯୋଉ ବହୁତ ପଶୁ ପକ୍ଷୀ ମଧ୍ୟ ବି ପୋଡି ଯାଇଥିଲେ ନିଆଁରେ। ମୋ ପାଖରେ ତ ରିପୋର୍ଟ କିଛି ନାହିଁ, ଆଉ ପଦକ୍ଷେପ ନିଆ ଯାଇଥିଲା 102 ପଠେଇଥିଲା। ଆସ ଆସ ଜଲ୍ଦି ଆସ। ଆରେ ସେପଟେ କୁମ୍ଭୀର ରେ, ଆଉ ଏପଟରେ ଏପଟେ ବାଘ, ଏପଟରେ ବି ଏପଟେ ହାତୀ। ଚାଲ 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 ଆସନ୍ତୁ ନୂଆ ପଟ୍ଟନାୟକ ଆସନ୍ତୁ। ଆସନ୍ତୁ ମିଷ୍ଟର ପଟ୍ଟନାୟକ, ଆପଣ ପାରିବେ, ଆପଣ ପାରିବେ, ଉଠନ୍ତୁ। ଆପଣ ଭଲ କଲେ, ଭଲସେ ଠିକ୍ ଭାବରେ ଉଠିଲେ 70-80 ବର୍ଷର ଟୋକା ବି ଏମିତି ଉଠିପାରନ୍ତି। ମୁଁ ଆଜି ଯେତେ ଜଣଙ୍କ ସହିତ ବୁଲିଛି ସେମାନେ ଏମିତି କରିନାହାନ୍ତି। ଆପଣ ଭଲ ଉଠିଲେ, ଆପଣଙ୍କ ଫିଟନେସ୍ କୁ ମାନିବାକୁ ପଡିବ। ଆଙ୍କର ରହସ୍ୟ କଣ କହିବେ କି ଟିକେ ମତେ? ଓଡ଼ିଶାରେ ଖାଇବା ତ ଜାଣିଛନ୍ତି, ପଖାଳ ଶୁଖୁଆ ପୋଡ଼ା। ମିଷ୍ଟର ନୂଆ ପଟ୍ଟନାୟକ, ଆପଣଙ୍କ ପାଇଁ ଆପଣଙ୍କର ଜଣେ ବିରୋଧୀ ଦଳର ନେତା ଆପଣଙ୍କ ପାଇଁ ଭଲ ମେସେଜଟେ ଦେଇଛି, ଦେଖନ୍ତୁ। ସିଏ କଣ ଯିବ ଆମକୁ ନେଲନି? ଏ ଆମକୁ ନେଲନି, ଆମେ ବୁଲି ବୁଲି ଦେଖେଇଥାନ୍ତୁ, ପ୍ରହସନ ଚଲେଇଛି ଭୋଟ ପାଇଁ ନାଟ। ହା ତୁ ଏଟା ମାରୁ, ସେଟା ସବୁବେଳେ ସେମିତି ହୁଏ, କେହି ଶୁଣନ୍ତିନି। ଏଇ ବାଟ ଯିବା ଦେଖଉଛି, ସେ କହୁଛି ଏଇ ବାଟେ ଯିବା, ଏଇ ଯୋଉ ଦଲ ଦଲ ଏଟା ଯାଇ ହବ ନା? ଦେଖନ୍ତୁ ଏଇ ଜାଗାରେ ଦେଖିଲେ ତ ଏଇ ଜାଗାର କଣ ହେଲା ଅବସ୍ଥା, ସାଙ୍ଗେ ସାଙ୍ଗେ ସାମାନ୍ୟ ଟେକାଟେ ବୁଡ଼ିଗଲା। ବୁଢା କହୁଛି ଆମେ ଏଇ ବାଟେ ଯିବା, ବୁଲିକି ଯିବା। ବୁଢା ଯାଇଥାନ୍ତା ସେଇ ବାଟେ, ଦେଖିଲା ଯେମିତି ଯାଇପାରିବନି, ସେଇଠୁ କହୁଛି ଆନା କୁଣ୍ଡା ଅଛି ସେଠି। ବଡ ବାଘ ଗୋଟେ ଦେଖୁଛନ୍ତି, କେତେ ବଡ ବାଘ ସେଠି ବୁଲୁଛି ଦେଖ, ସେଟା ବୋଧେ ନିଆଁରେ ଜଳିକି କଳା ପୋଡି ଯାଇଛି। ଆମେ ଏପଟ ବୁଲିଛୁ,
ଏଠି ଦୌଡ଼ିକି ଆଇଲାଣି, ମୁଁ ଯାଉଛି ଏ ବୁଢ଼ା ତାର ମିଷ୍ଟର ପଟ୍ଟନାୟକ ଇଏ ଦେଖିବେ ନୂଆ ପଟ୍ଟନାୟକ ଦେଖିପାରୁଥିବେ ଆପଣ, ଏଇଟା ହେଲା ହାତୀ ଗୋବର। ହାତୀ ଏଇ କିଛି ଦିନ ପୂର୍ବରୁ ଏଇଟା ବୋଧେ ଏଠି ହଗିକି ଯାଇଛି, ଝାଡ଼ା ଫେରିକି ଯାଇଛି, ସେ କିଛି ଶୁଖିଗଲାଣି। ଚାଲନ୍ତୁ ଆମେ ଯିବା। ମିଷ୍ଟର ନୂଆ ପଟ୍ଟନାୟକ, ଆପଣ ଏଇ ଶିମିଳିପାଳ ଯୋଉ ଅଭୟାରଣ୍ୟରେ କେତେ ଭାଲୁ, କେତେ ବାଘ, କେତେ ହରିଣ ଅଛନ୍ତି, କେତେ ହାତୀ ଅଛନ୍ତି ସେ ରିପୋର୍ଟଟା ଦେଲେ? ରିପୋର୍ଟ ତ ପ୍ରିୟ ପାଖରେ ଅଛି, ମୁଁ ଏଇଟା ବୁଝିପାରେନି, ମୁଁ କିଛି ଜାଣିନି। ଆପଣ ବହୁତ ହେଲ୍ପ କଲେ, ଆପଣ ଯାହା ଯଦି କହିବେ ଆପଣ ଗଲା ପରେ ଆପଣଙ୍କୁ ଆମେ ଦବୁ। ମୋର ତ ସେମିତି କିଛି ଦରକାର ନାହିଁ, ହେଲେ ମୁଁ ଶୁଣିଥିଲି ତମ ଓଡ଼ିଶାରେ ଏଠି କଣ ଭଲ ମିଳୁଛି, ଗୋଟେ ରେସନ କାର୍ଡ। ମୋର ଗୋଟେ ରେସନ କାର୍ଡଟେ କରିଦେଲେ ଟଙ୍କାକିଆ ଚାଉଳ, ଗହମ ଆଉ କିରୋସିନ ଦିଟା ପାଆନ୍ତି। ଏଇ ପିଲାକୁ ରେସନ କାର୍ଡ ଦିଆଯାଉ, ଆପଣ ଏଇ ଭିଡିଓ ନେଇକି ସିଏକୁ ଦେଖେଇଲେ ସିଏ ତୁମର ବ୍ୟବସ୍ଥା କରିବ। ଯା ହଉ, ମିଷ୍ଟର ନୂଆ ପଟ୍ଟନାୟକ ପାଖରୁ ପଠେଇକି ମୁଁ ଗୋଟେ ରେସନ କାର୍ଡ କରିଦେଲି, ମତେ ଫ୍ରିରେ ଚାଉଳ ଗହମଟେ ମିଳିପାରିବ। ମିଷ୍ଟର ନୂଆ ପଟ୍ଟନାୟକ, ମୁଁ କଣ ଶୁଣିଥିଲି ଆପଣଙ୍କର ସମତା ବାନାର୍ଜୀ ସହିତ କଣ ଟକର ଚାଲିଛି? ମିଛରେ ମୋ ନାଁରେ କହୁଛନ୍ତି ନା? ଆଉ ହବନି ବିହର ବାବୁ, ଏଇଠି ବସି ପଡିବା, ବସ। ମୁଁ କହୁଛି ଏଇଟା ଦେଖ, ଏଇଟା ଆମ ଓଡ଼ିଶାର ଷ୍ଟାଇଲ, ବସିବା ଷ୍ଟାଇଲ। ନୂଆ ପଟ୍ଟନାୟକ, ତମ ବାହାଘର କଥାଟା କହୁଥିଲ ଆମର? ଆଜ୍ଞା, ବାପା ଥିଲେ ତେଳେ ସେତେବେଳେ ତ ବାହାଘର କଲେନି, ଆଉ ବୟସ ଗଡୁ ଗଡୁ ଗଡିଗଲା, ଆଉ କଣ ବାହାଘର ଥାଏ। ଆପଣ ମାନଙ୍କୁ ବି କହିଦଉଛି, ନିଜ ପିଲାର ବାହାଘର ଜଲ୍ଦି ଯଥା ସମୟରେ କରିଦିଅନ୍ତୁ। ଆମର ନୂଆ ଯୋଜନା ଅନୁସାରେ ଅଲଗା କାଷ୍ଟ ହେଲେ ବି 500,000 ଲେଖାଇ ମିଳିବ, ଜମା ଢେରା କରନ୍ତୁ ନାହିଁ। ଆପଣ ଗେଣ୍ଡା, ଶାମୁକା, ପୋକ, ଜୁକ ସବୁ ଖାଆନ୍ତି, ଆଜି ତ କିଛି ଖିଆ ହେଲାନି, ଏଠି ତ ମିଳିଲାନି କିଛି, ଆଉ କଣ କରିବା? ଆଉ ଟିକେ ଆସୁଛନ୍ତି ଯଦି ଟିକେ ପାଣି ପିଇ ଦିଅନ୍ତୁ, କ୍ୟାମେରା ବୋଟଲଟା ଦେଲେ। ଆରେ ଏତେ ତ ପାଣି ନାହିଁ, ପାଣି ଠୁପେ ଅଛି, ସେଇ ଠୁପେ ଚଳେଇ ଦିଅନ୍ତୁ, ଭଲ ହେଇଥାନ୍ତା, ଟିକେ ଚଳେଇ ଦିଅନ୍ତୁ। ଆପଣ ମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇ ଜଙ୍ଗଲରୁ ଆମେ ପାଇଲୁ ତଡ୍ରି। ଏଇ ତଡ୍ରି ଆପଣ ମାନେ ଛଡେଇକି ଗାଧେଇଲା ସମୟରେ ଏମିତି ଦେହ ହାତରେ ଘଷିକି ବ୍ୟବହାର କରିପାରିବେ। ଏହାକୁ ଆମ ନବୀନ ବାବୁ ଏହାକୁ ବ୍ୟବହାର କରନ୍ତି। ଘର ଦେଖ, ଫାଇନାଲି ଆମର ବହୁତ କଷ୍ଟ ହୁଏ ଜଙ୍ଗଲ ଫଙ୍ଗଲ ଶିମିଳିପାଳ ଜଙ୍ଗଲ ବୁଲିକି ବାଘ ବାଲି ହାତୀକି ଏମାନଙ୍କୁ ସାମ୍ନା କରିକି ଫାଇନାଲି ଆମର ଗୋଟେ ଘର ମିଳିଯାଇଛି। ଆପଣ ଦେଖିପାରୁଥିବେ ସେ ଘର, ସେ ଘରରୁ ଆମର ଡାଇରେକ୍ଟ ଆମର ବିଧାନସଭାକୁ ରାସ୍ତା ମିଳିଯିବ। ଛଡା ବୁଢା କୁଆଡେ କୁଆଡେ ଯାଇକି ବୁଲୁଛି ସାର୍, କୁଆଡେ ବୁଲୁଛନ୍ତି କୁଆଡେ? ବିଧାନସଭା ଝଗଡା ହେଲାଣି, ଚାଲନ୍ତୁ। ମୋ ଭିଡିଓଟା ଦେଖେଇଦେଲେ ରେସନ କାର୍ଡ କରିଦେବେ ତ? ରେସନ କାର୍ଡ ଦିଆଯାଉ। ଆଜ୍ଞା ସାର୍, ଚାଲନ୍ତୁ। କେମିତି ଫିଲ୍ ହଉଛି ଆପଣଙ୍କୁ ସୁଟିଂରେ ଆଜି? ଫିଲ୍ କଣ, ମାନେ ତଣ୍ଟି ବଥା ହେଇଗଲାଣି ନବୀନ ଭୋଜ କରି, ସବୁଠୁ ବେଶୀ କଷ୍ଟ ହଉଥିବ
କ୍ୟାମେରାମ୍ୟାନ୍ ତ କିଛି କଷ୍ଟ ହଉନଥିବ ନା ମତେ ଭାରି ଆରାମ ଲାଗୁଛି ନା କମ୍ପି ବେଶି କଷ୍ଟ ହଉଛି ସେଇଠି ବେଳକୁ ଆମ ତାକୁ କିଛି ଆକ୍ଟିଂ କିଛି ନାହିଁ ତ ସେଥିପାଇଁ ବେଶୀ କଷ୍ଟ ହଉଥିବ କାଲି ମାନେ ଟିମ୍ ସହିତ ବୁଲୁଛନ୍ତି ପାଣି ବୁଲି ପାଣି ପିଇବି ଦେଖିବେ ଆମକୁ ଆଗକୁ ବଢିବାକୁ ପ୍ରେରଣା ଦେବେ ବହୁ ସଂଖ୍ୟାରେ ଦେଖନ୍ତୁ।